ଆଇପିଏଲ୍ର ଷୋହଳତମ ସଂସ୍କରଣ ପୂର୍ବରୁ ଡିସେମ୍ବରରେ ହେବାକୁ ଯାଉଛି ମିନି ଅକ୍ସନ୍ ପୂର୍ବରୁ ପ୍ରତି ଫ୍ରାଞ୍ଚାଇଜ୍କୁ ନବେ କୋଟି ଟଙ୍କା ଲେଖାଏଁ ନିଲାମ୍ରେ ବ୍ୟବହାର କରିବା ପାଇଁ କୁହାଯାଉଥିବା ବେଳେ ଏବର୍ଷ ଆଉ ପାଞ୍ଚ କୋଟି ଅଧିକ ବୃଦ୍ଧି କରାଯାଇଛି କିନ୍ତୁ ନଭେମ୍ବର ପନ୍ଦର ପୂର୍ବରୁ କେଉଁ ଦଳ କେଉଁ ପ୍ଲେୟାରମାନଙ୍କୁ ରଖିବେ ଏବଂ କେଉଁମାନଙ୍କୁ ରିଲିଜ୍ କରିବେ ତା'ର ଏକ ଚିଠା ତାଲିକା ବି ସିସିଆଇ ନିକଟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ଏହି କ୍ରମରେ ଚେନ୍ନାଇ ସୁପର କିଙ୍ଗସ୍ କେଉଁମାନଙ୍କୁ ରଖିବ କେଉଁମାନଙ୍କୁ ବା ଦେବ ସେ ତାଲିକା ପ୍ରସ୍ତୁତ ହୋଇସାରିଛି କେବଳ ଚେନ୍ନାଇ ନୁହେଁ ମୁମ୍ବାଇ ମଧ୍ୟ ଏହି ତାଲିକା ସମ୍ପୂର୍ଣ୍ଣ ରୂପେ ତୟାର କରିଛି ତେବେ ଏହି କ୍ରମରେ ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାଙ୍କୁ ରଖିଛି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମହେନ୍ଦ୍ର ସିଂ ଧୋନିଙ୍କୁ ମଧ୍ୟ ରଖିଛି ତେବେ ପୂର୍ବବର୍ଷର କିଛି ସମୟ ପାଇଁ ଅଧିନାୟକ ଥିବା ରବୀନ୍ଦ୍ର ଜାଡ଼େଜାଙ୍କ ସହ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାନେଜମେଣ୍ଟ ମଧ୍ୟରେ ତୁ ତୁ ମେ ମେ ଚାଲିଥିବା ବେଳେ ହୁଏତ ଆଶା କରାଯାଉଥିଲା ରବୀନ୍ଦ୍ର ଜାଡ଼େଜା ଚେନ୍ନାଇ ସୁପର କିଙ୍ଗସ୍ ଛାଡ଼ି ଦେଇପାରନ୍ତି କିନ୍ତୁ ଚେନ୍ନାଇ ସୁପର କିଙ୍ଗସ୍ ସେଭଳି କୌଣସି କରିନାହିଁ ରବୀନ୍ଦ୍ର ଜାଡ଼େଜାଙ୍କୁ ମଧ୍ୟ ସିଏସ୍କେର ମ୍ୟାନେଜମେଣ୍ଟ ରିଟେନ୍ ରଖିଛି କିନ୍ତୁ ପୋଲାଡ଼ଙ୍କ ସହ ମୁମ୍ବାଇ ଇଣ୍ଡିଆନ୍ସ ସମ୍ପର୍କ ଛିନ୍ନ କରିଛି ପନ୍ଦର ବର୍ଷ ଧରି ପୋଲାଡ଼ ମୁମ୍ବାଇ ପାଇଁ ଖେଳି ଆସୁଥିବା ବେଳେ ଏଥର ନିଲାମ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ କିରଣ ପୋଲାଣ୍ଡଙ୍କୁ ରିଲିଜ୍ କରିସାରିଛି ତେବେ ଅନ୍ୟ କେଉଁ କେଉଁ ପ୍ଲେୟାରଙ୍କୁ ଦଳରେ ରିଟର୍ଣ୍ଣ କରାଯାଇଛି ଏବଂ କେଉଁମାନଙ୍କୁ ରିଲିଜ୍ କରାଯାଇଛି ତା'ର ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ନିକଟରେ ଦାଖଲ କରାଯାଇନାହିଁ পনেরো তারিখে এথিনে এক স্পষ্টীকরণ রখা য বলে ম্যানেজমেন্ট